ଜୟ ଜଗନ୍ନାଥ, ନମସ୍କାର। ଲିସିନ୍ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ମୁଁ ସବ୍ୟସାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି ଅଧ୍ୟାୟରେ ଯେଉଁ ବିଷୟଟି ମୁଁ ଉପସ୍ଥାପିତ କରିବାକୁ ଯାଉଛି, ତାହା ଆମ ସମସ୍ତଙ୍କ ପାଇଁ ଯେତିକି ଶିକ୍ଷଣୀୟ ସେତିକି ଉପାଦେୟ ଏବଂ ସମୟୋପଯୋଗୀ ମଧ୍ୟ। ଭିଡ଼ିଓର ବିଷୟବସ୍ତୁକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆସନ୍ତୁ ଏବେ ଟପିକ୍ ଉପରେ ଆଲୋଚନା କରିବା। ସାଧୁସନ୍ଥ, ଋଷିମୁନି ଓ ମହାପୁରୁଷଙ୍କ ମହତ ବାଣୀ ଏବଂ ଜୀବନଶୈଳୀରେ ସମୃଦ୍ଧ ଆମ ଦେଶ ଭାରତ। ହେଲେ ସାଧାରଣ ସାମାଜିକ ତଥା ପାରିବାରିକ ଜୀବନରେ ଆମେମାନେ ମାତା ପିତା ଏବଂ ବରିଷ୍ଠ ନାଗରିକଙ୍କ ସହିତ ଯେଉଁ ପ୍ରକାର ଆଚରଣ କରିଚାଲିଛେ, ସେମାନଙ୍କର ଉପଯୁକ୍ତ ମର୍ଯ୍ୟାଦା ସମ୍ପନ୍ନ ସେବା ଯତ୍ନ ପୂର୍ବକ ଭରଣ ପୋଷଣର ସାମାଜିକ, ନୈତିକ ତଥା ଆଇନଗତ ଦାୟିତ୍ୱ ନିର୍ବାହ କରିବାରେ ଯେଉଁଭଳି ଅବହେଳା ପ୍ରଦର୍ଶନ କରିଚାଲିଛେ, ତାହା ନିଶ୍ଚିନ୍ତ ଭାବେ ଆମ ଭାରତୀୟ ସଂସ୍କୃତିର ପରିପନ୍ଥୀ ଏବଂ ବର୍ତ୍ତମାନର ସାମାଜିକ ଜୀବନରେ ଏହା ଏକ ବିରାଟ ଉଦ୍ବେଗର ବିଷୟବସ୍ତୁ ଭାବେ ଉଭା ହୋଇଛି। ତେବେ ଏସବୁର ଦାୟିତ୍ୱ ନିର୍ବାହରେ ଅବହେଳା କଲେ ଆମ ଆଇନରେ ଯେଉଁ ପ୍ରକାର ଦଣ୍ଡବିଧାନର ବ୍ୟବସ୍ଥା ଅଛି ଓ ସେ ସମ୍ବନ୍ଧରେ ଯେଉଁମାନେ ଭିକ୍ଟିମ୍, ଅର୍ଥାତ୍ ଯେଉଁମାନେ ପୀଡ଼ିତ ଏବଂ ନିର୍ଯାତିତ, ସେମାନେ ତାଙ୍କର ଆଇନ ପ୍ରଦତ୍ତ ଅଧିକାରକୁ ଯେପରି ସାବ୍ୟସ୍ତ କରି ନିଜ ପ୍ରତି ହେଉଥିବା ପାରିବାରିକ ଅନ୍ୟାୟକୁ ପ୍ରତିରୋଧ କରିପାରିବେ ଏବଂ ସମାଜରେ ମୁଣ୍ଡ ଟେକି ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରିବେ, ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ହେଉଛି ଆଜିର ଆଲୋଚ୍ୟ ପ୍ରସଙ୍ଗ। ବର୍ତ୍ତମାନ ପାଇଁ ପ୍ରଚଳିତ ଥିବା ଆଇନ ଦି କ୍ରିମିନାଲ ପ୍ରୋସିଡ଼ିଓର କୋଡ଼୍ ବା ଅପରାଧିକ ପ୍ରକ୍ରିୟା ସଂହିତାର ଧାରା 125, 125, ପୁନଶ୍ଚ ଏହି ଆଇନକୁ ରିପ୍ଲେସ୍ ବା ବଦଳାଇ ନିକଟ ଭବିଷ୍ୟତରେ କାର୍ଯ୍ୟକାରୀ କରାହେବାକୁ ଯାଉଥିବା ଆଇନ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ ଏବଂ ଆମମାନଙ୍କ ମାତାପିତା ଏବଂ ବରିଷ୍ଠ ନାଗରିକଙ୍କ ନିମିତ୍ତ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ଆଇନ the maintenance and welfare of parents and senior citizens act 2007 ବା ମାତାପିତା ଏବଂ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ତଥା କଲ୍ୟାଣ ଅଧିନିୟମ 2007ରେ ମାତାପିତା ଏବଂ ବୃଦ୍ଧ ବ୍ୟକ୍ତି ବା ସିନିୟର ସିଟିଜେନ୍ସ ମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଅନେକ ଗୁଡ଼ିଏ ଆଇନଗତ ବ୍ୟବସ୍ଥା, ଲିଗାଲ ପ୍ରୋଭିଜନ୍ସ ରଖାଯାଇଛି। ଆସନ୍ତୁ ଏ ବିଷୟରେ ଆଇନକୁ ବୁଝିବା। ହଁ, ଏଭଳି ସଚେତନତାର ବାର୍ତ୍ତା ଦେଉଥିବା ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅପସନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ହେଉଥିବା ଆଇନ ଅପରାଧିକ ପ୍ରକ୍ରିୟା ସଂହିତାର ଧାରା 125, 125ରେ ବ୍ୟବସ୍ଥା ଅଛି ଯେ ଯଦି କୌଣସି ବ୍ୟକ୍ତି ଉପଯୁକ୍ତ ବା ସଠିକ୍ ସାଧନ, ସଫିସିଏଣ୍ଟ ମିନ୍ସ ଥାଇ ନିଜର ପିତା ଅଥବା ମାତାଙ୍କୁ, ଯେଉଁମାନେ କି ନିଜର ଭରଣ ପୋଷଣ କରିବା ପାଇଁ ଅସମର୍ଥ, ସେଭଳି ବ୍ୟକ୍ତିଙ୍କୁ ଭରଣ ପୋଷଣ କରିବାରେ ଅବହେଳା କରନ୍ତି ବା ଅରାଜି ହୁଅନ୍ତି, ତେବେ ସେ କ୍ଷେତ୍ରରେ ମାସିକ ଭରଣ ପୋଷଣ ଦେବା ପାଇଁ ସେହି ବ୍ୟକ୍ତିଙ୍କୁ ମାନ୍ୟବର ବିଚାର ବିଭାଗ ମାଜିଷ୍ଟ୍ରେଟ୍ ଆଦେଶ କରିପାରିବେ। ଏପରି ବ୍ୟବସ୍ଥା ମଧ୍ୟ ନୂଆ ଆଇନ ବିଏନ୍ଏସ୍ଏସ୍ରେ ଅନ୍ତର୍ଭୁକ୍ତ ହୋଇଅଛି। ସେହିପରି ମାତାପିତା ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଆଇନ the maintenance and welfare of parents and senior citizens act ବା ମାତାପିତା ଏବଂ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ତଥା କଲ୍ୟାଣ ଅଧିନିୟମରେ ଅବହେଳିତ ହେଉଥିବା ମାତାପିତା ଏବଂ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ତଥା ସେମାନଙ୍କର ସାମଗ୍ରିକ କଲ୍ୟାଣ ପାଇଁ ଅନେକ ବ୍ୟବସ୍ଥା ରଖାଯାଇଅଛି। ଏଇ ଯେମିତିକି ଜଣେ ବରିଷ୍ଠ ନାଗରିକ ନିଜର ମୌଳିକ ଭୌତିକ ଆବଶ୍ୟକତା ଏବଂ ମୌଳିକ ସୁଖ ସୁବିଧା ପାଇବା ଲକ୍ଷ୍ୟରେ ଯଦି କୌଣସି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିଥାନ୍ତି, କିନ୍ତୁ ହସ୍ତାନ୍ତର ପରେ ସେହି ସବୁ ସୁବିଧା ଉକ୍ତ ବ୍ୟକ୍ତିଙ୍କ ଠାରୁ ପାଇବାରେ ବଞ୍ଚିତ ହୁଅନ୍ତି, ତେବେ ଏହି ଆଇନର ଆଶ୍ରୟ ନେଇ ହସ୍ତାନ୍ତର କରିଥିବା ନିଜର ସମ୍ପତ୍ତିକୁ ଫେରି ପାଇପାରିବେ। ଏହି ମେଣ୍ଟେନାନ୍ସ ଆଣ୍ଡ ୱେଲଫେୟାର ଆକ୍ଟରେ ଥିବା ଆଇନ ପ୍ରଦତ୍ତ ସୁବିଧା ପାଇବା ପାଇଁ ସବଡିଭିଜନ ସ୍ତରରେ ମେଣ୍ଟେନାନ୍ସ ଟ୍ରାଇବୁନାଲ ଏବଂ ଜିଲ୍ଲା ସ୍ତରରେ ମେଣ୍ଟେନାନ୍ସ ଆପିଲେଟ୍ ଟ୍ରାଇବୁନାଲ ଗଠନ କରାଯାଇ ଆଇନର କାର୍ଯ୍ୟକାରିତା ହେଉଅଛି। ଜନମଙ୍ଗଳ ରାଷ୍ଟ୍ରର ଆଭିମୁଖ୍ୟକୁ ସାକାର କରିବାକୁ ଯାଇ ସମ୍ବିଧାନର ଧାରା 41, 41ରେ ଦର୍ଶାଯାଇଥିବା ଡାଇରେକ୍ଟିଭ୍ସକୁ ଅନୁସରଣ କରି ପ୍ରସ୍ତୁତ ହୋଇଥିବା ଏହି ଆଇନରେ ଅନେକ ୱେଲଫେୟାର ବ୍ୟବସ୍ଥା ରଖାଯାଇଛି। ସରକାରୀ ସ୍ତରରେ ଗରିବ ଓ ନିଃସହାୟ ବରିଷ୍ଠ ନାଗରିକଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ବା ବୃଦ୍ଧାଶ୍ରମର ପ୍ରତିଷ୍ଠା ଏବଂ ପରିଚାଳନା, ମେଣ୍ଟେନ୍ କରିବା ଠାରୁ ଆରମ୍ଭ କରି ମେଡ଼ିକାଲ କେୟାର ଦେବା ପାଇଁ ମଧ୍ୟ ଏହି ଆଇନରେ ବ୍ୟବସ୍ଥା ଅଛି। କିନ୍ତୁ ମନେ ରଖିବାକୁ ହେବ ଯେ ଏସବୁର ସଫଳ ରୂପାୟନ ସେତେବେଳେ ହୋଇପାରିବ ଯେତେବେଳେ କି ଆମେ ସମସ୍ତେ ଏ ଦିଗରେ ସଚେତନ ହୋଇପାରିବା। ଆଉ ଗୋଟିଏ କଥା ଏଠି କହି ରଖେ ଯେ ଏହି ଆଇନର ସଫଳ ରୂପାୟନ ନିମନ୍ତେ ଧାରା 5 ଅନୁଯାୟୀ ସମସ୍ତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାର ଆବଶ୍ୟକତା ଅଛି। ଅର୍ଥାତ୍ ଆମେ ଯେକୌଣସି ଅବହେଳିତ ମାତା ପିତା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଆଗଭର ହୋଇ ଆଇନରେ ଥିବା ପ୍ରତିକାର ବ୍ୟବସ୍ଥାମାନ ସେମାନଙ୍କୁ ପ୍ରାପ୍ତ କରାଇବାରେ ଦରଖାସ୍ତକାରୀର ଭୂମିକା ନିର୍ବାହ କରିପାରିବା। ତେବେ ବନ୍ଧୁଗଣ, ଆମର ମାତା ପିତା ଏବଂ ବରିଷ୍ଠ ନାଗରିକଙ୍କ ସମସ୍ୟାର ସମାଧାନ ପାଇଁ ଥିବା ଏହିସବୁ ଆଇନ ପ୍ରତି ଆପଣମାନଙ୍କ ଆଭିମୁଖ୍ୟ କ'ଣ, ମତାମତ ଦେବେ। ଏଇଠି ରହୁଛି, ପୁଣି ଆପଣମାନଙ୍କୁ ଭେଟିବି ଆଉ ଏକ ନୂତନ ଅଧ୍ୟାୟରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।